ବରଗଡ଼ ହାଟପଦା ସାଇ ମନ୍ଦିର ସାମ୍ନାରେ ଭୁଜାଲି ଆକ୍ରମଣ ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ବରଗଡ଼ ଟାଉନ ପୁଲିସ। ଗିରଫକର ଭିତରେ ରହିଛନ୍ 2 ଜଣ ନାବାଳକ। ପୂର୍ବ ଶତ୍ରୁତାକେ ନେଇକରି ଘଟିଛେ ହତ୍ୟାକାଣ୍ଡ। ସରସ୍ୱତୀ ପୂଜା ବେଲେ, ଗଲା ସରସ୍ୱତୀ ପୂଜା ବେଲେ ଦୁଇଟା ଗୋଷ୍ଠୀ ଭିତରେ ବଚସା ହେଇଥିଲା ବେଲକେ ଇ ଜିନିଷକେ କେନ୍ଦ୍ର କରି କରି ଗଲା ଗୁରୁବାର ବେଲବୁଡ଼େ ଫେର୍ଗା ହେଇଥିଲା ଗୋଷ୍ଠୀ ସଂଘର୍ଷ। ବିଚ୍ ରାସ୍ତା ଜନଗହଳିପୂର୍ଣ୍ଣ ଜାଗାନେ ଗୁଟେ ଗୋଷ୍ଠୀ ଆର୍ ଗୁଟେ ଗୋଷ୍ଠୀର ଯୁବକମାନଙ୍କୁ ଆକ୍ରମଣ କରିଥିଲେ। ଆର୍ ଇ ଘଟଣାରେ 2 ଜଣଙ୍କର ଜୀବନ ଯାଇଥିବାର ବେଲକେ ଜଣେ ଇହାଦେ ବୁର୍ଲା ହସ୍ପିଟାଲରେ ଚିକିତ୍ସିତ ହଉଛନ୍। ଯେନ୍ମାନେ ଏଇ ଘଟଣାରେ ଗିରଫ ହେଇଛନ୍ 6 ଜଣ, 6 ଜଣଙ୍କର ପାଖୁ 4ଟା ଛୁରୀ ଆଉ 6ଟା ଭୁଜାଲି ଜବତ କରିଛେ ପୁଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ର ଅପରିଚିତ ସିନ୍ଧ୍ରିଆ, କାହ୍ନା ବେହେରା, ଅରୁଣ ସିନ୍ଧ୍ରିଆ, ସୁଜଲ ସିନ୍ଧ୍ରିଆ ଆର୍ 2 ଜଣ ନାବାଳକ ରହିଛନ୍। ଅଲଗା ଆଡ଼େ ଇ ଘଟଣାକେ ନେଇକରି ସହରରେ ଅଶାନ୍ତିର ପରିବେଶ ଲାଗି ରହିଥିବାର ବେଲକେ ଇ ଘଟଣାରେ ଆଉ କିଏ କିଏ ଆଉ କାହାର କାହାର ସମ୍ପୃକ୍ତି ଅଛେ ତାହାକେ ନେଇକରି ପୁଲିସ ତଦନ୍ତ ଜାରି ରଖିଛେ। ଇ ସମସ୍ତଙ୍କୁ ଗିରଫ କଲା ପରେ ପୁଲିସମାନଙ୍କୁ କୋର୍ଟ ଚାଲାଣ କରିଥିବାର ବରଗଡ଼ SDPO Padarabinda Tripathi ସୂଚନା ଦେଇଛନ୍। 5/2/2026 ସନ୍ଧ୍ୟାରେ ହାଟପଦା ମାର୍କେଟରେ ଗୋଟେ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳରେ 2 ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ ଇଞ୍ଜୁର୍ଡ଼ ହେଇଛି। ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି ସେମାନେ ହେଲେ ଦେବାଶିଷ ଲୁହା ଆଉ ସୁରଜ ବାରିକ ଆଉ ମହେନ୍ଦ୍ର ପଟେଲ, ତାଙ୍କର ଆଉ ଜଣେ ସାଙ୍ଗ। ସେ ମାନେ ବୁର୍ଲାରେ ଏବେ ଚିକିତ୍ସିତ ହେଉଛନ୍ତି। ଏଇ ଘଟଣା ନେଇକି ଆମର ପୁଲିସର ଫାଷ୍ଟ ଇନଭେଷ୍ଟିଗେସନରେ ଆମେ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ 6 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ ଆଉ ଫର୍ମାଲିଟି ସରିଗଲାଣି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ସେ 6 ଜଣ ହେଲେ ଅପରିଚିତ ସିନ୍ଧ୍ରିଆ, ଶ୍ରୀକାନ୍ତ ଗୁରୁ, କାହ୍ନା ବେହେରା, ଅରୁଣ ସିନ୍ଧ୍ରିଆ, ସୁଜଲ ସିନ୍ଧ୍ରିଆ, ଆଶିଷ ଭୋଇ। ଏମାନେ ସମସ୍ତେ ଏଇ ହାଟପଦା ପାଖର ପିଲା ସବୁ, ମନବନ୍ଧପଡ଼ା ଆଉ ହାଟପଦାର ପିଲା ସବୁ। ଏମାନେ ସେ ଛୁରୀ ଭୁଜାଲି ଯେଉଁଥିରେ ଆକ୍ରମଣ କରିଥିଲେ ସେଗୁଡ଼ାକ ସବୁ ସିଜର ହେଇଛି। ଆଉ ଆଜି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଉଛି, କୋର୍ଟ ଫରୱାର୍ଡ଼ ହେଇଯିବେ। କାରଣ କ'ଣ? ହତ୍ୟା କରିବାର କାରଣ କ'ଣ? ଆଗରୁ ତାଙ୍କର ପୂଜା ବେଳେ ଗୋଟେ ଗଣ୍ଡଗୋଳ ହେଇଥିଲା। ସେଥିରେ ଦେବାଶିଷ ଗୋଟେ ପିଲାକୁ ଆସଲ୍ଟ କରିଥିଲା। ସେ କେସ୍ରେ ଆମେ ଦେବାଶିଷକୁ ଫରୱାର୍ଡ଼ ବି କରିଥିଲୁ, କିନ୍ତୁ ସବସିକ୍ୱେଣ୍ଟଲି ତାପରେ ଯେତେବେଳେ କୋର୍ଟକୁ ରେକର୍ଡ଼ ପତ୍ର ସିଡ଼ି କଲଫର ହେଲା, କୋର୍ଟ ଡାଇରେକ୍ସନ୍ ଅନୁସାରେ ଇଞ୍ଜୁରି ରିପୋର୍ଟ ଫିଞ୍ଜୁରି ରିପୋର୍ଟ ଗଲା ପରେ ସେ ବେଲ୍ ହେଇକିରି ଆସିଥିଲା। ସେଇ ଦିନଠାରୁ ତାଙ୍କ ଭିତରେ ଏନିମିଟି ଥିଲା। ସାର୍, ସରସ୍ୱତୀ ପୂଜା। ହଁ, ଗତ ସରସ୍ୱତୀ ପୂଜାରେ। ସାର୍, ଗୋଟେ ଏବେ ଚର୍ଚ୍ଚା ହଉଛି ସେ ଜାଗାରେ ଭୁଜାଲି ସହିତ ବନ୍ଧୁକ ବି ଚାଳନା କରାଯାଇଛି ବୋଲି, ଫାୟାରିଂ ହେଇଛି ବୋଲି ଗୋଟେ ସୂଚନା ମିଳିଛି। ଏକି କିଛି ମିଳିଛି କି? ଆମେ ତ ଗନସଟ୍ ଇଞ୍ଜୁରି କିଛି ପାଇନାହୁଁ। ଯେଉଁ 3 ଜଣ, 2 ଜଣ ଡିସିଜ୍ ଅଛନ୍ତି ଆଉ ଯିଏ ଇଞ୍ଜୁର୍ଡ଼ ଅଛି ପାଇନାହୁଁ। ବାକି ସ୍ପଟ୍ରୁ ବି ଆମର ସାଇଣ୍ଟିଫିକ୍ ଅଫିସର ଆସିଥିଲେ, ସ୍ନିଫର ଡଗ୍ ବି ୟୁଟିଲାଇଜ୍ ହେଇଛି। ଯେଉଁଟା ଆଲିଗେସନ୍ କରୁଛନ୍ତି ଆପଣ, ସେଇଟା ଆମେ ତଦନ୍ତ କରିବୁ ସେ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ଅଛି କି? ବର୍ତ୍ତମାନ ଏଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଏ 6 ଜଣ ଗିରଫ ହେଇଛନ୍ତି ଆଉ ଯେଉଁମାନଙ୍କର ଏଥିରେ ଇନଭଲଭମେଣ୍ଟ ଆସିବ, ଯାହା ପୃଷ୍ଠପୋଷକତାରେ, ଯାହାର ଡାଇରେକ୍ସନ୍ ଏସବୁ ହେଇଥିବ ବା କନସ୍ପିରେସି ଯେଉଁମାନେ ଇନଭଲ୍ଭ ଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି କ'ଣ କିଛି ହେଇଛି? ଆଜି ସେମିତି କିଛି ଘଟଣା ଘଟିନି, କିନ୍ତୁ ଟିକେ ଟେନସନ୍ ଅଛି, ସେଥିପାଇଁ ପୋଲିସ ଆଜି ଦିଆହେଇଛି। ସାର୍, ଯାହା ଘଟଣା ସୂଚନା ମିଳିଛି କି ଭୁଜାଲି ଆକ୍ରମଣ ପୁଣି ହେଇଛି ବୋଲି ଆଜି। ନାଇଁ, ଆମ ପାଖରେ କିଛି ରିପୋର୍ଟ ହେଇନି ସେ ବାବଦରେ, ନାହିଁ କିଛି। ଯେହେତୁ ବରଗଡ଼ ଗୋଟେ ଅଶାନ୍ତ ଗୋଟେ ବାତାବରଣ ରହିଛି, ପୁଲିସ ସେ ନେଇକି କେତେ ପ୍ରସ୍ତୁତ? ନାଇଁ, ଏଇଟା ଯେଉଁ ଘଟଣା ଘଟିଲା ତ ଏଥିରେ ଆମର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି। ବାକି ଆମର ଆପଣମାନେ ତ ଦେଖୁଥିବେ ପ୍ରତ୍ୟେକ ଛକରେ ବାକି ପୋଲିସ ପେଟ୍ରୋଲିଂ ଜାରି ରହିଛି। ବାକି ଏଥିରେ ବି ମାନେ ଟାଇମ୍ ଟୁ ଟାଇମ୍ ଏଇଟା ଇନଭେଷ୍ଟିଗେସନ୍ ଆମର ସିନିୟର ଅଫିସର ମାନେ ମନିଟର କରୁଛନ୍ତି, ଡାଇରେକ୍ସନ୍ ବି ଦେଉଛନ୍ତି କ'ଣ କ'ଣ କରିବା କଥା। ଯାହାର ବି ସାମାନ୍ୟ ଇନଭଲଭମେଣ୍ଟ ଏଥିରେ ଆସିବ, ସେ ଫରୱାର୍ଡ଼ ହେବ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକ୍ନିକ୍ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।